नमस्कार, मु शैलेन्द्र कुमार मिश्रा पुरी रू कौ आज गोटे सामाजिक कथा कथा नंबर 4। सामाजिक कथाटी मोर गोटे पिलादिन बंधु को उपरे नेस्ता कथाटी होची तार विवाह पई गोटे झील ठीक कराई झीटी ठीक कर आमर पड़ोशी जड़े भाज जे कि संबलपुरी यूनिवर्सिटी से पाठ पढ़ुले ये बहुत करते कि संबलपुरी यूनिवर्सिटी पाठ पढ़ुले से यूनिवर्सिटी हॉस्टल रोते मो सांगे गोटे मारुति भ्यान टे कि सीसे संबलपुर चाकरी कर गोटे पेट्रोलियम कंपनी से चाकरी करे संबलपुर मारुति भ्यान टे किनिया पई से ताउ आसी पारिबनी संबलपुर तेणु मो नाटी से एठी लिखि दे जाइथला जे एही व्यक्ति एही सिग्नेचर धारी व्यक्ति भ्यान टे नबो मो भ्यान टे नै गली ता पूर्व से भाउज मते कहले तम से सांग अछंती मोर गोटे सांग मो संगे पढ़ुची से भी ब्राह्मण घर झीटे तांगे प्रस्ताव पकड़े कमी हाँ सी तो सी संबलपुर अच्छे से देखा चाहे हाँ मुझे कहे हाँ हम असुविधा कौन अच्छे तेणु मु मारुति भ्यान नहीं गली पहुँचली रात रही दिन सकाल आम बाहर झी देखा झीटी से हॉस्टल थाए घर मध्य राउरकेला आई भाउज आमर मध्य घर राउरकेला जदि से भाउज आमर पड़चर जी भाई से जहाँ को भाई से मोठ सान तथा मुझे भाउज बोली डाके आम दीज से भ्यान गलु बुला यूनिभर्सीटी बुलारे बुलारे हॉस्टल पहुँचला पर हॉस्टल जो वार्डन थे जन स्त्री लोक कहल अमुक दीदी की डाकतु सी डाकिला से आसिले आसापुर मत नमस्कार कले कह आप आने हाँ आम एम गाड़ी आसो ये अच्छा ना हाउ आप गाड़ी बस था से मारुति भ्यान टा गोटे घर भाया सी सारे गोटे टूलटे नहीं आसिले टूलटे पकड़े से मारुति भ्यान भितर आम दिज बस था आमको किसी स्नाक्स दे कोल्ड ड्रिंक्स दे आम खाइलु एवं से पचारे केमी झी को देखा हाब मो सांगर डिमांड था झील जमी न जान आम देखु बोली कह हाँ भल कथा किसी असुविधा ना सी कहीं जानव कमी ना मुझे डाकदेवी मुझे कहूँ जे आम अमुक हॉस्टल को जीवा तेणु से मो सांगे बाहर को आसो बाहर को आस ठियाई थे बाहर तक देखिए सी तक कथबार्ता है भितर को जाकि भाज कथबार्ता है इलापर आम कहले आम आसबू मझे जो झीटी थी से झीटी से देखिए आम कह आम से नास्ता खाई टे बाहर बुलाचला हालापर से झीटी आसिले तीन जन झी आस भाजी अच्छा मझे से झीटी अच्छी आम देखल देखला से हॉस्टल को गल सी आमुक तो आज चाहे ना आम खाली देख लु बाहर थी ठिया अवस्था देख लुपर से झीटी गलापर आम के समय अपेक्षा कला से झीटी पुणी फेरिले भाज फेरिले पुणी हॉस्टल को आम आउ थे देख लु देखला से भितर चलीगले तर पांच दस मिनट पर भाज आम आसिले कहले कमी लगला मु मो सांग पचारे कौन आम ये हाँ करवा ना नहीं कर ना ना ये मो पसंद हैलानी मना करदे हाउ ठीक अच्छे मना करदे से कह के झील थी के पु देखती पु झी पु झी को बहु पु मना करती से मना कर बड़ कथा सी तो जानी असुविधा कौन मुझु भाज को कहली भाज तार मन को पाइलानी तेणु मना कर हाउ है तो जणिया है तो असुविधा कौन हो ठीक अच्छे भाज चलीगले आम से फेरल ये कथाटी मुझे कहार कारण हूँ मो सांगटी डिमांड कर झील को मुझे देखी कौन सी ड्रेसिंग पेंटिंग से ही नमती घर अच्छे सेमती से आसो मुझे देखी
ସେ ମୋତେ ସେମିତି ଆସିଥିଲା ସେ ଝିଅଟି ବାଜୁ ତାଙ୍କୁ ନେଇକି ଆସିଥିଲେ ଏବଂ ସେ ଯେହେତୁ କୌଣସି ଡ୍ରେସିଂ ପେଣ୍ଟିଂ ହୋଇନଥିଲା ଏବଂ ସାଧାରଣ ଅତି ସାଧାରଣ ଡ୍ରେସ୍ ଥିଲା ତେଣୁ ସେ ଏତେ ଗର୍ଜିୟସ୍ ବି ଦେଖାଯାଉନଥିଲା କିନ୍ତୁ ଝିଅଟି ସୁନ୍ଦର ଥିଲା ମୋତେ ସୁନ୍ଦର ଲାଗୁଥିଲା ସେ ମନା କଲା ତା'ର ମନ ଆମେ ତ କ'ଣ ତାକୁ କହିପାରିବା ଆମେ ତା କହିପାରିବାନି ତେଣୁ ତାପରେ କଥାଟି ମାନେ ଯେଉଁ କହିଲି ମୁଁ ତା'ର ବିଷୟ ମାନେ କହିବାର ମର୍ମଟି ଏହା ହେଲା ଯେ ଝିଅଟି ଯେହେତୁ ସାଧାରଣ ପୋଷାକରେ ଥିଲା ଏବଂ କୌଣସି ଡ୍ରେସିଂ ପେଣ୍ଟିଂ ହୋଇନଥିଲା ସେଥିପାଇଁ ସେ ଯେତିକି ଉଜ୍ଜଳ ଦେଖାଯିବା କଥା ସେତିକି ସେ ଦେଖାଯାଉନଥିଲା ତେଣୁ ମୁଁ ଭାବିଲି ବୋଧ ହୁଏ ସେଇଥିପାଇଁ ସେ ମନା କରିଦେଲା ମୁଁ ତାକୁ ସେ କଥା କହିନି ଆଜି ସେଇଟା କହୁଛି ସେ ଯଦି ଶୁଣୁଥିବ ଜାଣୁଥିବ ଅବଶ୍ୟ ତା ନାଁଟା ମୁଁ କହୁନି କାରଣ ସେ ମନା କରିଛି ମୁଁ କେବେ ହେଲେ କୌଣସି ପିଲା ନାଁ ଧରି କହିବୁନି ତୋ ସାଙ୍ଗ କହୁଛୁ ତୁ ନାଁ କହୁନୁ ଲକ୍ଷ୍ମୀନାରାୟଣ କହୁଛୁ ପିଲା କ'ଣ ବୁଝିପାରିବ ଲକ୍ଷ୍ମୀନାରାୟଣ କିଏ ତେଣୁ ମୁଁ ତା ନାଁଟା କହୁନି ହଉ ନକ କିନ୍ତୁ ମୋର ଗୋଟେ ବାଲ୍ୟ ବନ୍ଧୁ ଭଲ ସାଙ୍ଗ ସିଏ ତେଣୁ ମୁଁ ସେଠି ଗୋଟେ ଶିକ୍ଷା ନେଲି ଯେ ଆପଣମାନଙ୍କର ଝିଅ ଥିବେ ଭଉଣୀ ଥିବେ ସମସ୍ତେ ଥିବେ ସଦାବେଳେ ପୁଅଟି ଇଚ୍ଛା କରେ ଝିଅଟିକୁ ମୁଁ ସାଧାରଣ ଭାବରେ ଦେଖିବି କିନ୍ତୁ ଝିଅକୁ କେବେ ହେଲେ ସାଧାରଣ ଭାବରେ ଦେଖେଇବେନି ସଦାବେଳେ ତାକୁ ଡ୍ରେସଅପ୍ କରିବେ ଏବଂ ତାଙ୍କୁ ଯେମିତି ପେଣ୍ଟିଂ ଝିଅମାନେ ଯେମିତି ବେଶଭୂଷା ହୁଅନ୍ତି ସେମିତି କରେଇବେ ଏବଂ ପୁଅଟିକି ଦେଖିବାକୁ ଛାଡ଼ିବେ ନହେଲେ ସାଧାରଣ ପୋଷାକରେ ବା ସାଧାରଣ ଅବସ୍ଥାରେ ତାକୁ କେବେ ଦେଖା କରେଇବେନି କାରଣ ସାଧାରଣ ଅବସ୍ଥା ଦେଖା କରିବାକୁ ମନା କରିଦେବା ଯଦି ସେ ଡ୍ରେସିଂ ପେଣ୍ଟିଂ ଆସିଥାନ୍ତା ଗର୍ଜିୟସ୍ ଦେଖାଉଥାନ୍ତା ତାହେଲେ ମନା କରିନଥାନ୍ତା ତେଣୁ ତା'ପରେ ସେ ବାହାଘରଟି ସେଠି ବନ୍ଦ ହେଲା ଆମେ ଆସିଲୁ ତା'ର ଅନ୍ୟ ଜାଗାରେ ଆଉ ପୁଣି କେତେ ଦିନ ପରେ ତାଙ୍କର ବାପା ତାଙ୍କ ନନା ଯିଏ ଅନ୍ୟ ଜାଗାରେ ବାହାଘର ଠିକ୍ କଲେ ସେଠି ବାହାଘର ହେଲା ହେଲା ପରେ ସେମାନେ ଦିଲ୍ଲୀରେ ଯାଇକି ରହୁଥିଲେ ତାଙ୍କର ତା'ର ବଦଳେ ଦିଲ୍ଲୀରେ ରହିଲେ ସେ ଦିଲ୍ଲୀ ମୁଁ ମଧ୍ୟ ଦିଲ୍ଲୀ ଯାଏ ଆମର ମୋଟର ପାର୍ଟସ୍ ଯେହେତୁ ବ୍ୟବସାୟ ମୁଁ ଦିଲ୍ଲୀ ଯାଏ ଦିଲ୍ଲୀ ଗଲା ପରେ ସିଏ ମୋତେ କହେ ମୋ ଘର ରହ ତେଣୁ ମୁଁ ଦୁଇ ଦିନ ସମୟ ସାଙ୍ଗେ ଏକ୍ସଟ୍ରା ନେଇଥାଏ ଯଦି ସେ ମୋ ସାଙ୍ଗେ ଜଣେ ସାଙ୍ଗ ଥାଏ ସେ ସାଙ୍ଗଟି ହଷ୍ଟେଲ ମାନେ ଆମର ହୋଟେଲରେ ସେମିତି ଦିନ ଦୁଇ ଦିନ ରହେ ମୁଁ ତା ଶନି ରବିବାର ଯେହେତୁ ତା ଛୁଟି ମୁଁ ତା ଘରେ ଶନି ରବିବାର ରହେ ରବିବାର ଦିନ ରାତି 10:00 ଆମ ପୁରୁଷୋତ୍ତମ ଏକ୍ସପ୍ରେସ୍ ଥାଏ ତା 10:00 ସେ ମୋତେ ଆଣି ଛାଡ଼ିଦିଏ ମୁଁ ପଳେଇ ଆସେ ଏମିତି କେତେ ବର୍ଷ ଗଲେ ବିତି ଯାଇଛି ତା'ର ପୁଅ ଝିଅ ମଧ୍ୟ ହୋଇଗଲାଣି ବାହା ହୋଇଯାଇଛି ସେ ଗୋଟେ ଝିଅ ସାଙ୍ଗେ ହଠାତ୍ ତା ସ୍ତ୍ରୀ ମୋତେ ପଚାରିଲା ଯେ ତୁମେ ସେ ଆମର ଯେଉଁ ହଷ୍ଟେଲରେ ରହୁଥିଲା ସମ୍ବଲପୁର ହଷ୍ଟେଲରେ ବୁର୍ଲା ହଷ୍ଟେଲରେ ସୁମନ ଯେଉଁ ଝିଅଟି ତାକୁ ଇଏ ଆମର ଦେଖି କାହିଁ ମନା କଲେ ସେ ତ ଦେଖିକି ଦେଖିବାକୁ ସୁନ୍ଦର ଥିଲା ଭଲ ଥିଲା ଆଉ ମନା କାହିଁକି କଲେ ମୁଁ କହିଲି ମୁଁ କ'ଣ ସେ କଥା ଜାଣିଛି ତା ମନକୁ ପାଇଲାନି ଯେତେବେଳେ ମୋ ମନକୁ ପାଇଲେ କ'ଣ ମୁଁ କ'ଣ ତା ବାହା ହେବି ନା କ'ଣ ଯିଏ ବାହା ହେବ ତା ମନକୁ ପାଇବା ଦରକାର ନା ସିଏ ତ ଏମିତି ମନା କରିବା ଝିଅଟିଏ ନୁହେଁ କାରଣ ସେ ଝିଅଟି ଟିକିଏ ପ୍ୟାସିଭ୍ ନେଚର ଏମିତି ଆଗ୍ରେସିଭ୍ ନେଚରର ଝିଅ ନୁହେଁ ଭଲ ଝିଅଟିଏ ଏବଂ ମୁଁ ଯେତେ ଶୁଣିଲି ଏ କଥା ସେଇଦିନଠୁ ଭାବୁଛି ଯେ କେତେବେଳେ ସହଳେ ଆସିବେ ମୁଁ ପଚାରିବି ତାଙ୍କୁ ଯେ ସେ କାହିଁ ମନା କଲେ ତେଣୁ ସେ ମୋତେ ପଚାରିଲା ମୁଁ କହିଲି ସେ କାହିଁକି ମନା କଲା ସେ ତା'ର ଆଗ୍ରହ ନଥିଲା ତା'ର ବିଚାରରେ ବା ତା'ର ଯେଉଁଟା ସେ ଚାହୁଁଥିଲା ତାକୁ ମିଳୁନଥିଲା ତେଣୁ ସେ ମନା କଲା ସେ ତା ନିଜସ୍ୱ ସେ ମତ ସେଇଟା ମୁଁ କ'ଣ କହିପାରିବି ନା ନା ସେ ଝିଅଟି କିନ୍ତୁ ଭଲ ଝିଅଟିଏ ଥିଲା ମୁଁ କହିଲି ତୁମ ଭାଗ୍ୟ ନାହିଁ ତୁମ ପାଖରେ ତ ଭାଗ୍ୟ ଅଛି ବାହାହେବାର ତେଣୁ ସେ ବାହା ହେଲା ଅସୁବିଧା କହୁଛି ନା ନାହିଁ ସେ ଝିଅଟି ସେ ବାହା ହେଇଥିଲେ କିନ୍ତୁ ଭଲ ହେଇଥାନ୍ତା ଭଲ ଝିଅଟିଏ ମୁଁ କହିଲି ହଉ ଭଲ ଝିଅଟିଏ ତ ଭଲ କଥା ମୁଁ କହିଲି ସେ କେଉଁଠି ବାହା ହେଇଛି ହେଲେ ନା ସେ ଭଲ ଜାଗା ତାଙ୍କ ସାଙ୍ଗ ସେ ଏକା କ୍ଲାସମେଟ୍ ସିଏ ତା ତ ଆମେ ଯେତେବେଳେ ସେ ଝିଅଟିକୁ ଦେଖିବାକୁ ଯାଇଥିଲୁ ସମ୍ବଲପୁର ବୁର୍ଲା ୟୁନିଭର୍ସିଟିକୁ ସେତେବେଳେ ସେ ମାନେ ଏଇ ଯେଉଁ ଝିଅଟିକୁ ସେ ବାହା ହେଇଛି ବର୍ତ୍ତମାନ ସେ ଝିଅଟି ମଧ୍ୟ ସେଇଠି ରହୁଥିଲେ ହଷ୍ଟେଲରେ ସେତେବେଳେ ତାଙ୍କର ତ ଆମେ ସେତେବେଳେ ପ୍ରସ୍ତାବ ପଡ଼ିନଥିଲା ସେ ତ ଶୁଣିବାକୁ ପାଇଲେ ଏ କଥାରେ ମୋତେ ପଚାରିଲେ ମୁଁ କହିଲି ନାଇଁ ନାଇଁ ସେଇଟା ତା'ର ବିଚାର ସିଏ ଯାହାକୁ ଇଚ୍ଛା କଲା ବାହାହେଲା ତୁମକୁ ଦେଖିଲା ବାହାହେଲା ସେତେ ଅସୁବିଧା କ'ଣ ହେଉଛି ତେଣୁ ସେ ମୋତେ ଏଇ ପସେଣ୍ଟ କଲା ଏବଂ ଉତ୍ତର ମଧ୍ୟ ମୁଁ ଦେଲି ଯେ ନାଇଁ ତା ମନକୁ ପାଇଲାନି କ'ଣ ପାଇନଥିବ ମୁଁ ତ କହିପାରିବିନି ତା ମନକୁ ନ ପାଇଲେ ମନା କଲା ନା ନାଇଁ ମନା କରିବା କାରଣ ସେମିତି କିଛି ନଥାଏ କିନ୍ତୁ ଭଲ ହେଇଥାନ୍ତା ବୋଲେ ହେଲା ତୁମ ଭାଗ୍ୟ ତୁମେ ତାଙ୍କଠୁ ଲେଖା ଥିଲ ତେଣୁ ତୁମେ ବାହାହେଲ ଅସୁବିଧା କ'ଣ ହେଉଛି ବିଷୟବସ୍ତୁଟି ହେଲା ଏହା ଯେ ବାହାଘରଟି ତା'ର ତ ସେଠି ମନା କଲା ଏଇ ଜାଗାରେ ବାହାହେଲା ଭଲ କଥା ତେଣୁ ଏ ଯେଉଁ କଥାଟି ମାନେ ମୁଁ ଯେଉଁ କହିବାର କାରଣଟି ଏଇଥିପାଇଁ କହୁଛି ଯେ ଆପଣମାନଙ୍କ ଝିଅ ହେଉ ବା ଭଉଣୀ ହେଉ ଯେତେବେଳେ ଯାହା ହେଉ ଯଦି କିଏ ଦେଖିବାକୁ ଆସେ କୌଣସି ପୁଅ ତାକୁ ସଦା ଡ୍ରେସଅପ୍ କରି ଦେଖେଇବେ ସାଧାରଣ ଅବସ୍ଥାରେ କେବେ ଦେଖେଇବେନି କାରଣ ପୁଅମାନେ ସେମିତି ସଦା କହନ୍ତି ଯେ ଆମେ ମୁଁ ଝିଅଟିକୁ ସାଧାରଣ ଅବସ୍ଥା ଦେଖିବି କିନ୍ତୁ ସାଧାରଣ ଅବସ୍ଥା ଦେଖିଲେ ତାଙ୍କ ମନକୁ ପାଏନି କାରଣ ଏଇଠି ଗୋଟେ ଉଦାହରଣ ମୁଁ ଦେଖିଲି ସେ ଡ୍ରେସିଂ ହୋଇନଥିଲା ତେଣୁ ମୋର ଅନୁରୋଧ ରହିଲି
नमस्कार। राम राम। श्री जगन्नाथ। राम राम। नमस्कार।